ଭାରତ ବଂଶଜ କମଲା ହାରିସଙ୍କୁ ନେଇ ପୁଣି ଚର୍ଚ୍ଚା। ଇତିହାସ ରଚିଲେ ହାରିସ, ଏକ ଘଣ୍ଟା ପଚିଶ ମିନିଟ ପାଇଁ ରହିଲେ ରାଷ୍ଟ୍ରପତି ପଦରେ, ସାଜିଲେ ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କ ହାତରେ ରହିଲା ରାଷ୍ଟ୍ରପତିଙ୍କ କ୍ଷମତା। 85 ମିନିଟ ଅର୍ଥାତ୍ 1 ଘଣ୍ଟା 25 ମିନିଟ ପାଇଁ ଉପରାଷ୍ଟ୍ରପତି କମଲା ହାରିସ ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିଥିବାର ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକୀୟ ସମୟ ଶୁକ୍ରବାର ସକାଳ 10:10ରୁ 11:35 ପର୍ଯ୍ୟନ୍ତ କମଲା ହାରିସଙ୍କୁ ରାଷ୍ଟ୍ରପତି ଦାୟିତ୍ୱ ମିଳିଥିଲା। ରୁଟିନ୍ ଚେକ୍ଅପ୍ ପାଇଁ ୱାଲ୍ଟର ରିଡ୍ ମିଲିଟାରୀ ହସ୍ପିଟାଲରେ ବାଇଡେନ୍ଙ୍କର କଲୋନୋସ୍କୋପି କରାଯାଇଥିଲା, ସେଥିପାଇଁ ତାଙ୍କୁ ଆନାସ୍ଥେସିଆରେ ରଖାଯାଇଥିଲା। ଆଉ ଏହି ସମୟରେ ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ ଉପରାଷ୍ଟ୍ରପତି କମଲା ହାରିସ। ଆମେରିକା ଇତିହାସରେ ପ୍ରଥମ ମହିଳା ଭାବେ ତାଙ୍କୁ ଏପରି କ୍ଷମତା ଦିଆଯାଇଛି। 250 ବର୍ଷ ମଧ୍ୟରେ ଆମେରିକାରେ କୌଣସି ମହିଳାଙ୍କୁ ଏ ଯାଏଁ ରାଷ୍ଟ୍ରପତି ଦାୟିତ୍ୱ ମିଳିନଥିଲା। ପୂର୍ବରୁ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ଙ୍କ ସମୟରେ ଦୁଇଥର ଏପରି କରାଯାଇଛି। 2002 ଓ 2007ରେ କଲୋନୋସ୍କୋପି ପାଇଁ ତାଙ୍କୁ ଆନାସ୍ଥେସିଆ ନେବାକୁ ପଡ଼ିଥିଲା ଏବଂ ସେହି ସମୟରେ ଉପରାଷ୍ଟ୍ରପତିଙ୍କୁ କ୍ଷମତା ହସ୍ତାନ୍ତର କରାଯାଇଥିଲା। ତେବେ ଏହି ସମୟରେ କୌଣସି ମହିଳା ଉପରାଷ୍ଟ୍ରପତି ପଦବୀରେ ନଥିଲେ। ସମ୍ବିଧାନରେ ନିର୍ଦ୍ଧାରିତ ପ୍ରକ୍ରିୟାର ପାଳନ କରି ଆମେରିକା ରାଷ୍ଟ୍ରପତି କିଛି ସମୟ ପାଇଁ ଉପରାଷ୍ଟ୍ରପତିଙ୍କୁ ତାଙ୍କର କ୍ଷମତା ହସ୍ତାନ୍ତର କରିପାରିବାର ନିୟମ ରହିଛି। ଆମେରିକାର ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ଭାରତ ବଂଶଜ ମହିଳା କମଲା ହାରିସ ପ୍ରଥମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ବର୍ତ୍ତମାନ ହାରିସଙ୍କର ଏପରି ଏକ ସ୍ୱଳ୍ପ ସମୟ ପାଇଁ ରାଷ୍ଟ୍ରପତି ପଦରେ ନିଯୁକ୍ତ ହେବା ପରେ ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଆଗକୁ ସେ ଆମେରିକାର ପ୍ରଥମ ପୂର୍ଣ୍ଣକାଳୀନ ରାଷ୍ଟ୍ରପତି ହୋଇପାରନ୍ତି ବୋଲି ମଧ୍ୟ ରାଜନୈତିକ ଭବିଷ୍ୟବାଣୀ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।